ମୋ ଜୀବନରେ ଗୋଟେ ମଣିଷ ଅଛି ଯାହା ବିନା ମୁଁ ରହିପାରିବିନି। ଏଇ ଭିଡ଼ିଓଟା ତା ପାଇଁ। ଓଇ ଶୁଣ, ଏମିତି କେଉଁ ଦିନ ନାହିଁ ଯେଉଁଦିନ ମୁଁ ତୋ କଥା ନ ଭାବିଛି। ଆଉ ହଁ, ଯେଉଁଦିନ ଭାବିବା ବନ୍ଦ କରିଦେବି ନା, ଭାବିନବୁ ମୋତେ ଉପରବାଲା ମନେ ପକାଇଦେଲା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଖାଲି କ'ଣ ମୋ ଭିଡ଼ିଓଟିକୁ ଦେଖୁଥିବେ? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ।